ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ମୁଠିଝୁରିଆ ଟେଣ୍ଡିପାଳ ଗ୍ରାମକୁ ବିଜୁ କଲ୍ୟାଣ ବୋର୍ଡ ସଭାପତି ବିଜୟ କୁମାର ନାୟକ ପହଞ୍ଚି ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ଲଘୁଚାପ ପ୍ରଭାବରେ ପୁଇଁତଲା ବ୍ଲକ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଥିବା ବେଳେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପରିସ୍ଥିତି ସମ୍ପର୍କରେ ବଲାଙ୍ଗୀର ସାଂସଦ ସଙ୍ଗୀତ ସିଂଦେଓ, ବିଧାୟକ ଡକ୍ଟର ମୁକେଶ ମହାଳିଙ୍ଗ ବିଭିନ୍ନ ଗ୍ରାମ ପରିଦର୍ଶନ କରିଥିଲେ। ଆଜି ପୁଇଁତଲା ବ୍ଲକ ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଗ୍ରାମକୁ ଯାଇ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକରେ ଆପଣଙ୍କର ଏଇ ଅଞ୍ଚଳରେ ଯେଉଁ ଭୟାବହ ବନ୍ୟା ହେଇଛି, ସେ ବନ୍ୟାରେ କିଭଳି ଭାବରେ କ୍ଷୟକ୍ଷତି ହେଇଛି ଏବଂ ରିଲିଫ୍ ଅପରେସନ୍ କେମିତି ଚାଲିଛି, ଲୋକଙ୍କର ଘର ଭଡ଼ା ଘର ଭଙ୍ଗା ସମ୍ପର୍କିତ ଇନକ୍ୱାରି ହେଲା କି ନାହିଁ ଏବଂ ସବୁଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୁ ଯୁବ ବାହିନୀର ସଦସ୍ୟମାନେ କିଭଳି ଭାବରେ ବନ୍ୟା ସମୟରେ ଲୋକମାନଙ୍କୁ ମାନେ ଆପଣଙ୍କର ଗାଁରୁ ଟେକି କରି ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ବା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନଙ୍କୁ ରଖେଇ କିଭଳି ବିଜୁ ଯୁବ ବାହିନୀ ସଦସ୍ୟମାନେ ତାଙ୍କର କାମରେ ଲାଗିଥିଲେ, ସେ ସମ୍ପର୍କରେ ସମୀକ୍ଷା କରିବା ପାଇଁ ମୁଁ ଆଜି ଆସିଥିଲି ଏଠିକି। ଏହାପରେ ପୁଇଁତଳା ବ୍ଲକର ଅନ୍ୟ ଏକ ପଞ୍ଚାୟତରେ ଯିବି ମଧ୍ୟ। ପଦର ଏଇ ଯେଉଁ ଆମର ମୋତିଝରିଆ ଭିଲେଜରେ ଯେଉଁ ପ୍ରକାର ଅସୁବିଧାରେ ପଡ଼ିଥିଲେ, ବନ୍ୟା ସମୟରେ ଲୋକଙ୍କର ଯାହା କିଛି ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହିତ ସେ ତାଙ୍କର ଯେଉଁ ଆପତ୍ତି ଯେଉଁ ରହିଛି ଯେ ଘର ଭଙ୍ଗା ଯେଉଁ ପରିସ୍ଥିତି, ଯେଉଁ ସର୍ଭେ କରିଛନ୍ତି ଆମର ତହସିଲଦାର, ତାଙ୍କର ଆର୍ଆଇଙ୍କ ଜରିଆରେ କରିଛନ୍ତି, ସେଟା ତାଙ୍କର ଯେଉଁ ଘର ଭଙ୍ଗା ସାହାଯ୍ୟ ପାଇଁ ଯେଉଁ ଆକଳନ କରିଥିବେ, କିଛିଟା ଘର ଯେଉଁ ଛାଡ଼ି ଯାଇଛି, ମୁଁ ନିଶ୍ଚିତ ଭାବରେ ଆମର ସ୍ଥାନୀୟ ତହସିଲଦାରଙ୍କୁ ଅନୁରୋଧ କରିବି, ସେ ତାଙ୍କର ଆର୍ଆଇଙ୍କୁ ଆଉ ଥରେ ପଠେଇ ଭଲ ଭାବରେ ମୂଲ୍ୟାୟନ କରିବା ପାଇଁ ଅନୁରୋଧ କରିବି।